ଫେଲ୍ ମାରିଛି ରାଜ୍ୟ ସରକାରଙ୍କ ବସୁଧା ଯୋଜନା। କନ୍ଦପୋଡ଼ା ପଦର ସାହିରେ 160 ପରିବାର ବସବାସ କରୁଥିବା ବେଳେ ଜନସଂଖ୍ୟା ପ୍ରାୟ 700 ରୁ ଅଧିକା। ଏତେ ସଂଖ୍ୟକ ଲୋକଙ୍କ ପାଇଁ ଗାଁରେ ଗୋଟିଏ ସୋଲାର ପମ୍ପ ଓ ଗୋଟିଏ ନଳକୂପ ଅଛି, କିନ୍ତୁ ତାହା 2 ବର୍ଷ ହେବ ଅଚଳ। ଲୋକେ ସାହି ତଳେ ଏକ ନଦୀ କଡ଼ରୁ ଚୁଆ କରି ପାଣି ବ୍ୟବହାର କରୁଛନ୍ତି। ସେହି ପାଣି ବି ଅନେକ ସମୟରେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ରୋଗାକ୍ରାନ୍ତ ହେଉଛନ୍ତି। ସମସ୍ୟାର ସମାଧାନ ପାଇଁ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ବି ପ୍ରଭାବ ପଡ଼ୁନାହିଁ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ପାଣି ବେଶୀ ଅସୁବିଧା ହେଉଛି, ତେଣୁ ପାଇଁ ବିଡ଼ିଓ ସାର୍ଙ୍କୁ ବି କହିଲୁ, ସେ ସାର୍ ବି ଶୁଣିଲେ ନାହିଁ। ଆହୁରି ଘରକୁ ମୁଁ ପାଣି ନେଉଛି, ତାପରେ ସ୍କୁଲରେ ଆଣିଯାଉଛି, ପିଲାମାନଙ୍କୁ ଧାଡ଼ି ହାତ ମାନେ ପିଇବା ପାଇଁ ନେଉଛି, ହାତ ଧୋଇବା ପାଇଁ ଦେଉଛି, ତଥାପି ପାଣି ଅଣ୍ଟୁ ନାହିଁ, ବେଶୀ ଅସୁବିଧା ହେଉଛି ପାଣି। ସେ 60 ଘରଠୁ ତାପରେ 700 ହୃଦୟ ଆମର ଜନସଂଖ୍ୟା, ତାପରେ ଦେଖନ୍ତୁ ସାର୍ ସେ ନଦୀ ତ ବୋରିଂ ତ ଭଲ ଭାବରେ ଚାଲୁ ନାହିଁ, ବୋରିଂ ସବୁ ଖରାପ ଅଛି, ଏବେ ନଦୀ ଖୋଳରେ ପାଣି ଖାଉଛନ୍ତି ଆମର ମା ଭଉଣୀମାନେ, ଏ ଭିଡ଼ିଓ ତରେ ଖଣ୍ଡେ କରିଛନ୍ତି ବୋଧେ, ଏବେ ସବୁ ଲୋକ ବି ଜାଣିପାରିବେ। ଅନ୍ୟପକ୍ଷରେ ପୋଡ଼ାପଦର ସମସ୍ୟାକୁ ନେଇ ନାରାୟଣପାଟଣା ପାନୀୟ ଜଳ ପ୍ରକଳ୍ପ କନିଷ୍ଠ ଯନ୍ତ୍ରୀ ବିଜୟ କୁମାର ବେହେରା ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ନିଶ୍ଚିତ ଭାବେ ପୋଡ଼ାପଦର କନ୍ଦ ସାହିରେ ସୋଲାର ପ୍ରକଳ୍ପ ଅତିଶୀଘ୍ର ମରାମତି କରାଯିବ, ଆଉ ନୂତନ ଦିନ ନଳକୂପ ଖନନ କରାଯିବ। ପାଣି ପାଇଁ ଆମର ବହୁତ ସୁବିଧା ହେଉଛି, ଆମେ ନଦୀ ପାଣି ପିଉଛୁ, ନଦୀ ପାଣି ପିଇକି ପିଲା ଛୁଆମାନେ ବି ଆମ ଲୋକ ମା ବାପା ମା ମାନେ ବି ସବୁ ସୁବିଧାରେ ଅଛନ୍ତି। କିଏ ଝର ଝାଡ଼ା କିଏ କାଛୁକୁଣ୍ଡିଆ ସବୁ ରୋଗ ହେଇକିନା ମୁଁ ମେଡ଼ିକାଲରୁ ଯା ଆଶା କରୁଛି, କେତେ ଲୋକଙ୍କୁ ବହୁତ ଅସୁବିଧା ହେଇଯାଉଛି। ବର୍ତ୍ତମାନ କନ୍ଦପଡ଼ା କରିଦେବେ ବୋଧେ 4-5 ଦିନ ଭିତରେ କରିଦେବେ, ଦୁଇରେ ସେ ଗାଁରେ ବି ମୁଁ ଜାଣିଛି ପାଣିର ପ୍ରୋବ୍ଲେମ୍ ଅଛି। ତାପରେ ତା ପାଇଁ ଆଉ ଗୋଟେ ଟ୍ୟୁବୱେଲ୍ ବ୍ୟବସ୍ଥା ବି କରାହେଇଛି, ଯେଉଁଟାକି ବର୍ତ୍ତମାନ ଏଇ 2-4 ଦିନ ଭିତରେ ଟ୍ୟୁବୱେଲ୍ଟା ବି ଖୋଳା ହେଇଯିବ, ବର୍ତ୍ତମାନ ଟ୍ୟୁବୱେଲ୍ ଖୋଳା ଚାଲିଛି। ଆଉ କଦପଡ଼ାପଦର ବହୁତ ଜଲ୍ଦି ଏଇ 2-4 ଦିନ ଭିତରେ ମୁଁ ଖୋଳିନି ଆପଣଙ୍କୁ ଇଏ କରିଦେବି। କେବେ ପୋଡ଼ାପଦର କନ୍ଦ ସାହିରେ ପାନୀୟ ଜଳ ସମସ୍ୟା ଦୂର ହେବ ତାକୁ ଦେଖିବାକୁ ବାକି ରହିଲା।